ଯୁବ ଜନତା ଦଳ ନେତାଙ୍କ ମୃତଦେହ ଉଦ୍ଧାର। କନ୍ଧମାଳ ଜିଲ୍ଲା ଦଡ଼କି ଗାଁରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଘରେ ପଡ଼ିଥିଲା ସରପଞ୍ଚ ପୁଅଙ୍କ ରକ୍ତ ଚୁଡ଼ୁବୁରୁ ମୃତଦେହ। ମୃତ ଯୁବକଙ୍କ ନାଁ ସଞ୍ଜିତ କୁମାର ମଲ୍ଲିକ। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସଞ୍ଜିତଙ୍କ ମାଆ ନମିତା ମଲ୍ଲିକ ଦଡ଼କି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି। ସଞ୍ଜିତ କନ୍ଧମାଳ ଜିଲ୍ଲା ବିଜୁ ଯୁବ ଜନତା ଦଳର ଉପସଭାପତି ଥିଲେ। ସଦର ଥାନା ପୁଲିସ ଡଗ୍ ସ୍କ୍ୱାଡ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ଏନେଇ ପୁଲିସ ଛାନ୍ଭିନ୍ ଆରମ୍ଭ କରିଛି। ଝିଅମାନଙ୍କୁ କ'ଣ ଗୋଟେ କମେଣ୍ଟ ପାସ୍ କଲେ ବୋଲି ଆମ ପୁଅ ଯାଇକି କହିଲା, ତ କ'ଣ ପାଇଁ ଝିଅମାନେ କେମିତି କରୁଛ ସେମିତି ଖୋଚଳ ଯେତେବେଳେ କହିଲା, ତା'ପରେ ସେବେଳେ ତୁ କିଏ ଅମକେ ସବୁ କହିଲେ ସେଠି ତାଙ୍କର ଆର ହେଉଛି। ମୁଁ ସେତେବେଳେ ନଥିଲି, ଯେତେବେଳେ ଜୋର ଯାହା ଝଗଡ଼ା ହେଉଥିଲା ସେତେବେଳେ ଯାଇକି ପହଞ୍ଚିଲି। ମୋତେ ତାଙ୍କ ଡାଉଟ୍ ତାଙ୍କ ଥ୍ରୁ ହେଇଥାଇ ପାରେ କି ବୋଲି ମୋର ପୁରା ତ ଡାଉଟ୍ କରୁଛି ଆଉ। ତାଙ୍କର ଡେଡ଼୍ ବଡ଼ି ଅବସ୍ଥାରେ ତାଙ୍କର ଏଇ ପଞ୍ଚାୟତ ଅଫିସରେ ସେ ରାତିରେ ଶୋଇଥିଲେ, ତାଙ୍କର ଯାହା ସାଙ୍ଗ ଫାଙ୍ଗ କହୁଛନ୍ତି ତାଙ୍କର ଡେଡ଼୍ ବଡ଼ି ମିଳିଛି। ଆମେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ସାଇଣ୍ଟିଫିକ୍ ଟିମ୍ ଥ୍ରୁରେ ତଦନ୍ତ କରୁଛୁ। ତାଙ୍କ ଘର ଲୋକ ଆଲିଗେସନ୍ କରିଛନ୍ତି ଯେ ତାଙ୍କୁ ମର୍ଡ଼ର କରାଯାଇଛି ବୋଲି। ମର୍ଡ଼ର ଆଙ୍ଗେଲରେ ଆମେ ସବୁ ଜିନିଷକୁ ଭେରିଫାଏ କରୁଛୁ, ଆଉ ଏଥିରେ ଆମର କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହୋଇଛି, ବର୍ତ୍ତମାନ ତଦନ୍ତ ଚାଲିଛି।